ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ, କ'ଣ ଏହି ସୁକନ୍ୟା ସମୃଦ୍ଧି ଯୋଜନା? ବାସ୍ତବରେ କନ୍ୟା ସନ୍ତାନର ସୁରକ୍ଷା ଓ ଏହାର ପ୍ରୋତ୍ସାହନ ପାଇଁ ଏହି ଯୋଜନା କାର୍ଯ୍ୟକାରୀ ହୋଇଛି। 2015 ମସିହାରେ ଏହାକୁ କେନ୍ଦ୍ର ସରକାର ଲାଗୁ କରିଛନ୍ତି, ଯେଉଁଥିରେ ଏକ ଦିନରୁ 10 ବର୍ଷ ପର୍ଯ୍ୟନ୍ତ କନ୍ୟା ସନ୍ତାନମାନେ ଉପକୃତ ହେବେ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କ'ଣ ପାଇଁ ଏହି ଆକାଉଣ୍ଟ ଖୋଲିବାକୁ ଲୋକେ ଏତେ ବ୍ୟଗ୍ର? କାରଣ ହେଉଛି, ନିଜ କନ୍ୟା ସନ୍ତାନ ପାଇଁ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଲେ ଆପଣ 2-3% ସୁଧ ହାରରେ ଉପକୃତ ହେବେ। ଏପରିକି ଫିକ୍ସଡ୍ ଆକାଉଣ୍ଟରେ ଏହା ସର୍ବାଧିକ 5% ହେବ, କିନ୍ତୁ ସୁକନ୍ୟା ସମୃଦ୍ଧି ଯୋଜନାରେ ଏହାର ସୁଧ ହାର ହେବ 7.60%। ଆପଣଙ୍କ ଘରେ କନ୍ୟା ସନ୍ତାନ ଜନ୍ମ ହେବା କ୍ଷଣି ଆପଣ ଏହି ଯୋଜନାର ଲାଭ ଉଠାଇପାରିବେ। ଏପରିକି ଦ୍ୱିତୀୟ ଗର୍ଭରେ ଯଦି ଆପଣ ପୁଣି କନ୍ୟା ସନ୍ତାନ ଜନ୍ମ ଦେଉଛନ୍ତି, ତାହେଲେ ଏହି ସୁବିଧା ପୁଣି ନେଇପାରିବେ। ଏପରିକି ଦ୍ୱିତୀୟ ଗର୍ଭରେ ଟ୍ୱିନ୍ସ ବା ଯମଜ ଝିଅ ଜନ୍ମ ହେଲେ ଏହି ଆକାଉଣ୍ଟର ଲାଭ ଉଠାଇପାରିବେ, କିନ୍ତୁ ତୃତୀୟ ଥର ଜନ୍ମିତ କନ୍ୟା ସନ୍ତାନ ଏହି ସୁବିଧା ପାଇବ ନାହିଁ। ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ, କ'ଣ ଏହି ସୁକନ୍ୟା ସମୃଦ୍ଧି ଯୋଜନା? ବାସ୍ତବରେ କନ୍ୟା ସନ୍ତାନର ସୁରକ୍ଷା ଓ ଏହାର ପ୍ରୋତ୍ସାହନ ପାଇଁ ଏହି ଯୋଜନା କାର୍ଯ୍ୟକାରୀ ହୋଇଛି। 2015 ମସିହାରେ ଏହାକୁ କେନ୍ଦ୍ର ସରକାର ଲାଗୁ କରିଛନ୍ତି, ଯେଉଁଥିରେ ଏକ ଦିନରୁ 10 ବର୍ଷ ପର୍ଯ୍ୟନ୍ତ କନ୍ୟା ସନ୍ତାନମାନେ ଉପକୃତ ହେବେ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କ'ଣ ପାଇଁ ଏହି ଆକାଉଣ୍ଟ ଖୋଲିବାକୁ ଲୋକେ ଏତେ ବ୍ୟଗ୍ର? କାରଣ ହେଉଛି, ନିଜ କନ୍ୟା ସନ୍ତାନ ପାଇଁ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଲେ ଆପଣ 2-3% ସୁଧ ହାରରେ ଉପକୃତ ହେବେ। ଏପରିକି ଫିକ୍ସଡ୍ ଆକାଉଣ୍ଟରେ ଏହା ସର୍ବାଧିକ 5% ହେବ, କିନ୍ତୁ ସୁକନ୍ୟା ସମୃଦ୍ଧି ଯୋଜନାରେ ଏହାର ସୁଧ ହାର ହେବ 7.60%। ଆପଣଙ୍କ ଘରେ କନ୍ୟା ସନ୍ତାନ ଜନ୍ମ ହେବା କ୍ଷଣି ଆପଣ ଏହି ଯୋଜନାର ଲାଭ ଉଠାଇପାରିବେ। ଏପରିକି ଦ୍ୱିତୀୟ ଗର୍ଭରେ ଯଦି ଆପଣ ପୁଣି କନ୍ୟା ସନ୍ତାନ ଜନ୍ମ ଦେଉଛନ୍ତି, ତାହେଲେ ଏହି ସୁବିଧା ପୁଣି ନେଇପାରିବେ। ଏପରିକି ଦ୍ୱିତୀୟ ଗର୍ଭରେ ଟ୍ୱିନ୍ସ ବା ଯମଜ ଝିଅ ଜନ୍ମ ହେଲେ ଏହି ଆକାଉଣ୍ଟର ଲାଭ ଉଠାଇପାରିବେ, କିନ୍ତୁ ତୃତୀୟ ଥର ଜନ୍ମିତ କନ୍ୟା ସନ୍ତାନ ଏହି ସୁବିଧା ପାଇବ ନାହିଁ।